ଭଦ୍ରକ ଜିଲ୍ଲା ରାହାଞ୍ଜ ଛକ ନିକଟରେ ଗୁରୁବାର ଦିନ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭରକୁ ଶନିବାର ବିଳମ୍ବିତ ରାତିରେ ପୋଲିସ ଗିରଫ କରିଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ବୋଲି ଭଦ୍ରକ ଏସ୍ଡିପିଓ ଜଳନ୍ଧର ଜାଲି ରବିବାର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଡ୍ରାଇଭର ଜଣକ ହେଲେ ଆନ୍ଧ୍ରକାବିଟି ଥାନା ଅଧୀନ ବାଙ୍ଗୁରୁପଲମ ଗ୍ରାମର ଦେବଲମ ଭେଙ୍କଟାଦ୍ରି। ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଏହିଭଳି ଦୁର୍ଘଟଣା ଘଟିଥିବା ସେ ବୟାନ ଦେଇଛନ୍ତି। ପୋଲିସ ଥାନାରେ 351/18 ନମ୍ବରରେ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ଗୁରୁବାର ରାହାଞ୍ଜ ଛକଠାରେ ଘଟିଥିବା ଦୁର୍ଘଟଣାରେ 5 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। रोड के ऊपर आया, थोड़ा दूर जाके साफ हो गया, थोड़ा थोड़ा दूर के गाड़ी खड़ा है। घटना हमर 19/7/2018 5:45 PM दुर्योधन जेना बापा ना कृष्णचंद्र जेना असुरा राहांज पीएस भद्रक रूराल रिपोर्ट रे भद्रक रूराल पीएस केस नंबर 351 डेटेड 19/7/2018 अंडर सेक्शन 279/337 3:38/34 ରୁଜୁ ହୋଇଥିଲା। ଏହି ଘଟଣାରେ ଆମର ରାହାଞ୍ଜ ଆଉ ଅସୁରାଳୀର 5 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଥିଲେ, 6 ଜଣ ଗୁରୁତର ଭାବରେ ଆଘାତ ହୋଇଥିଲେ ଏବଂ ତାଙ୍କୁ ବିଭିନ୍ନ ମେଡ଼ିକାଲରେ ଚିକିତ୍ସା ହୋଇଥିଲା। ଘଟଣା ଏହାକି ଯେ ଏଇ ଯେଉଁ ଗାଡ଼ି ନମ୍ବର FP03TJO122 ଗୋଟେ ଟ୍ରକ୍ ସିଏ ହ୍ୱିଟ୍ସ ଗହମ ଲୋଡ୍ କରି ବିହାରରୁ ବାଙ୍ଗାଲୋର ଯାଉଥିଲା। ସେ ଘଟଣାସ୍ଥଳରେ ସିଏ କହିବା କଥା ଯେ ମୋର ବ୍ରେକ୍ ଫେଲ୍ ହେବା ଯୋଗୁଁ ମୁଁ ଆଉ କଣ୍ଟ୍ରୋଲ ଗାଡ଼ି କରିପାରିଲିନି, ସେ ସାଇଡ଼୍ରେ ଯାଉଥିବା ସମସ୍ତ ପିଲାଙ୍କ ଉପରେ ମାଡ଼ି ହେଇକି ସେମାନେ ମୃତ୍ୟୁବରଣ କଲେ। ସିଏ ଘଟଣା ପରେ ଗାଡ଼ି ଛାଡ଼ି ଦେଇକି ଦୌଡ଼ିକି ପଳେଇ ଯାଇଥିଲା ଏବଂ ତାକୁ ଆମେ ଆନ୍ଧ୍ରରୁ ଗିରଫ କରିକି ଆଜି ଆଣିଛୁ। ଏସ୍ପିଙ୍କ ନିର୍ଦ୍ଦେଶରେ ତାକୁ ଟ୍ରାକ୍ କରାଯାଇ ତାକୁ ଗିରଫ ହୋଇଛି। ସତ୍ୟତା ଆମର ଟେକ୍ନିକାଲ ଯାହା ଟେଷ୍ଟ ହୋଇଥାନ୍ତା ଗାଡ଼ିଟାକୁ ପବ୍ଲିକ ଉତ୍ତ୍ୟକ୍ତ ହୋଇ ପଡ଼ିଦେଇଥିବା ଯୋଗୁଁ ଟେକ୍ନିକାଲ ଯାଞ୍ଚଟା ଆମକୁ ଏବେ ପର୍ଯ୍ୟନ୍ତ ହୋଇପାରିନି, ତଥାପି ଆମେ ତାର ଯେଉଁ ସତ୍ୟାସତ୍ୟ ଜାଣିବା ପାଇଁ ଆମର ଟେକ୍ନିକାଲ ଟିମ୍ ବି ୟୁଜ୍ ହେବ, RTOଙ୍କୁ ବ୍ୟବହାର କରାଯିବ। କ'ଣ ପ୍ରକୃତ ଘଟଣା ଆମର ଆକ୍ସିଡେଣ୍ଟରେ ଯେଉଁ 279/337/338/304A ରୁଜୁ ହୋଇଛି କେସ୍, ସେ ଆଜି ଫରୱାର୍ଡ଼ ହେବ। ହତ୍ୟା ଇଏ ତ ଆକ୍ସିଡେଣ୍ଟ କେସ୍ ଅଛି, ତାକୁ ଆମର ପୁଙ୍ଖାନୁପୁଙ୍ଖରେ ତର୍ଜମା କରାଯାଉଛି। ତା ବିରୁଦ୍ଧରେ ଆଉ ଯେତେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯାଉ।